କଟକ ନେତାଜୀ ସୁବାସ ସେତୁ ତଳ କାଠଯୋଡ଼ି ନଦୀରେ କୁମ୍ଭୀର, ସେଠାରେ ଥିବା ବାଲିପଠାରେ କୁମ୍ଭୀରଟି ଶୋଇଥିବା ଦେଖିବାକୁ ମିଳିଛି। ଆଜି ଦିନ ପାଖାପାଖି ଦୁଇ ଘଟିକା ସମୟରୁ ଏହି କୁମ୍ଭୀରଟି ସେହି ଅଞ୍ଚଳରେ ବୁଲୁଥିବା ବେଳେ ବର୍ତ୍ତମାନ ବାଲିପଠାରେ ଶୋଇଛି। କୁମ୍ଭୀରଟି କେଉଁଠାରୁ ଆସିଛି ତାହା ଜଣାପଡ଼ି ନଥିବା ବେଳେ କୁମ୍ଭୀରଟିକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ୟୁବିସି ନ୍ୟୁଜ।